भौणी ना गोटाए डाहाणी ତାପରେ ତ ଭଉଣୀ ଖୁସିକୁ ତୁ ଚିହ୍ନିଲୁ। भला मଣିଷ कौन केबे काकू चिन्ही पारे ତାପରେ ତ ଭଉଣୀ ଖୁସିକୁ तू पर मते मारी देइछु छोड़ चितारो तो भाई थे तो पे सात पर है तू तो बड़ घर बोहू ଆଉ ଏ ଅଟ ଭଲ ଭାଇଟା ତୁ ପାଇଁ ସାତ ପର ହେଇଗଲା ସାତ ପର ସତେ କଣ ତୁ ମୋ ସହିତ କଟି ପକେଇ ଦବ ଖାଲି କଟି ନୁହେଁ ତୋ ସହିତ କଟି କଟି ଡବଲ କଟି Kami